ଯୁଗରେ ଶ୍ରୀକୃଷ୍ଣଙ୍କ ବଂଶୀଶ୍ୱର ଶୁଣିକି ରାଧା ବିଷୟରେ ମତେ ଉନ୍ନତ କଣ ଭାବୁଛୁ ତୁ? ତମେ ଛାଡ ମୁଁ ଛାଡ଼ିଦେବି ସେ କେଳା ସାଙ୍ଗରେ ତୁ ଯାଇ ଡାରେନାରେ କରିବୁ। ଚାଲ ଆଜି ତୋତେ ଘରେ ପୁରେଇକି ଲକ୍ କରି ଆରେ ହେ 10 ବର୍ଷ ହେଲା ମୁଁ ଗୋଡ଼ ମାଠିଆକୁ ଜଗିକି ବସି ଭାବୁଛି ମୁଁ ମାଇଛି ଅଣପୁରୁଷା ମୁଁ ତାକୁ ବାହା ହେଇପାରିବି। ମୋ ପାଟିରେ ଟିକେ ମିଠା ବାଜିଲେ ସେ ଗୋଡ଼କୁ ଜଲଦା ପିମ୍ପିଡ଼ି ଖାଇବେ ମୁଁ ଦେଖିବି। ଜନାର୍ଦ୍ଦନ ହେ ମତେ ପାସ୍ କରେଇ ଦିଅ। କିଏ ସେ ଆପଣ? ଜନାର୍ଦ୍ଦନ ହେ ମତେ ପାସ୍ କରେଇ ଦିଅ। ବାପା ମୁଁ ଆଇଲା ଗୋଟେ କଣ ଡାଇଲଗ କହୁଥିଲି କହିଲ? ଏଇ ଯୋଉ ଗୁଡ଼ ମାଠିଆ କଥା କହୁଥିଲେ କି? ଦେଖନ୍ତୁ 10 ବର୍ଷ ହେଲା ଗୁଡ଼ ମାଠିଆକୁ ମୁଁ ଜଗିକି ବସିଛି। ମୋ ପାଟିରେ ଟିକେ ମିଠା ବାଜିଲେ ସେ ଗୋଡ଼କୁ ଜଲଦା ପିମ୍ପିଡ଼ି ଖାଇବେ ମୁଁ ଦେଖିବି। ରେ ବାପା ସେ ଗୁଡ଼ ତ ଭାଗ୍ୟରେ ନାହିଁ। ନାହିଁ ତୋ ଭାଗ୍ୟରେ ଖାଲି ସେଇ ମାଠିଆଟା ଅଛି। ସେ ଗୁଡ଼କୁ ସବୁ ଜନ୍ଦା ପିମ୍ପୁଡ଼ି ମାନେ ଖାଇବେ, ତୁ ମାଠିଆଟି ମୁଣ୍ଡେଇକି ବୁଲିବୁ। କିଏ ସେ? ଜନାର୍ଦ୍ଦନ ହେ ମତେ ପାସ୍ କରେଇ ଦିଅ। କିଏ ସେ ଆପଣ ଆସିକି ଦେହ ଜଣା କଥାବାର୍ତ୍ତା କରୁଛନ୍ତି ମୋ ଘର ଭିତରେ? କିଏ ସେ ଆପଣ? ଇରେ ବାପା ଧନ ମତେ ଚିହ୍ନିନ? ମାର୍କୁଣାରିଆ। ହଁ ସେଇ ଗାଁର ଧେଡ଼ ଗୋସେଇଁ। ଆପଣ ଆମ ଘରକୁ କାହିଁକି ଆସିଛୁ? ଇରେ ବାପା ସେଣ୍ଡ ଇରେ ବାପା ତୋ ବାପା ବାହାଘର ମୁଁ କରିଥିଲି। ମୋ ବାପାଙ୍କ ବାହାଘର ଆପଣ ତୋ କରିଥିଲେ? ବାପା ବାହାଘର ମୁଁ କରିଥିଲି। ଆପଣଙ୍କ ଘର କୋଉ ଜାଗା କି? ବାପା ମତେ ଚିହ୍ନିନ? ଆମ ଘର ଜାଣିନ? ମାର୍କୁଣା। ଆମ ପୁରେ ତ ସେଣ୍ଡ ଇଏ ସେଣ୍ଡ ମୋ ପୁତୁରା ହିସାବ ହବନି। ସେଣ୍ଡ ଦାଦି ଆପଣ? ନା ରେ ଦାଦି ନୁହେଁ, ଆମର ବାମୁଣିଆ ପରା କୋକେଇ। ସେ ସଣ୍ଡଲ ଲାଗରେ କେତେ ପିଲା ପିଲା କି ମୁଁ ଯେତେବେଳେ ଲୋକେ ପଠାଳେ କହୁଛନ୍ତି ମୋ ଛୁଆ ପିଲାଙ୍କ ଧନ୍ଦା ଅଛି ଯାଇପାରିବି। ଆଉ ସେଣ୍ଡ ମତେ କହିଲା କଣ ତାର ଟିକେ ଜଞ୍ଜାଳ ଅଛି ଛୁଆ ପିଲାଙ୍କ ଜଞ୍ଜାଳ। କହିଲା କୋକେଇ ତମେ ସେପଟ ସାଇଟିକି ଯାଉଛ ଯଜମାନ କରିବାକୁ। ଆଉ ତୋ ନାଁ କଣ କହିଲୁ? ଭୁଜଙ୍ଗ। ଏ ବାପା ତୁ ଏ ଅଦ୍ଭୁତ ପ୍ରଶ୍ନ କଲେ ଏ ପ୍ରଶ୍ନର ଉତ୍ତର କିଏ ଦେବ? ବାପା ସେଣ୍ଡର କେତେ ଛୁଆ କଥା କିଏ କହିବ? ବାପା ଏ ପ୍ରଶ୍ନ ଯଦି ଆଇଏସ୍ ଅଫିସରକୁ ପଚାରାଯାଏ ସିଏ ବି କହିପାରିବ। ଏ ବାପା ସେଣ୍ଡର କେତେ ଛୁଆ ସେ କଥା କିଏ କହିବ? ଇଏ ସଂସାର ତ ସେଣ୍ଡଙ୍କ ଛୁଆ। ତୁ ସେଣ୍ଡ ଛୁଆ, ମୁଁ ସେଣ୍ଡ ଛୁଆ, ସିଏ ସେଣ୍ଡ ଛୁଆ, ସବୁ ସେଣ୍ଡଙ୍କ ଛୁଆ ନୁହେଁ କି ବାପା? କଥାଟା ବୁଝୁଛୁ ନା କଣ? ସେଣ୍ଡଙ୍କ ଛୁଆ ଆମେ ଆଉ ତୋର ଯଦି ଗୋଟେ ଆଗ୍ରହ ହେଇଛି ସେଣ୍ଡର କେତେ ଛୁଆ ଜାଣିବା ପାଇଁ, ତୁ ଗୋଟେ କାମ କର ସିଲଟ ଖଡ଼ି ଗୋଟେ ଆଣ, ମୁଁ ତାକୁ ଗୋଟେ ହରିଗୁଣ ଫେଡ଼ି ମିଶା କରି କିଛି ସମୟ ବାଦ ତତେ କହିବ। ସେ ଭୁଜ କହିଲା ଭୁଜ ଘରେ କ'ଣ ଟିକେ କର୍ମାଣି ଅଛି, ଆଉ ତମେ ଟିକେ ଛାଡ଼ି ଆସିବ। ମୁଁ ଇଆଡ଼େ ଛୁଆ ପିଲାଙ୍କ ଟେନସନ୍ ରହୁଛି, ମୁଁ ଯାଇପାରିବି। ମତେ ଆଉ କଥା କହିବାକୁ ସମୟ ନାହିଁ। ଗୋଟେ କାମ କରିବି ବାପା, ଚାବିଟା ଖୋଲିଲୁ, ମୁଁ ପୂଜା ସାରି ଦେଇକି ଯାଏ। ଘୁଷି ମୁଁ ଘରେ ତାଲା ମାରିଛି ବୋଲି ଆପଣ କେମିତି ଜାଣିଲେ? ବାପା 10 ବର୍ଷ ପବନ ଆହାର କରି ମୁଁ କାଳାତିପାତ କରିଛି। କହିଦେବେ ଘୁଷି ଟିକେ ମୋ ହାତ ଦେଖି ମୋ ଭବିଷ୍ୟତ କଥା କହୁନାହାନ୍ତି। ବାୟୁ ଆହାର କରି କାଳାତିପାତ କର। କଣ ପାଇଁ? ଏଇ ଲୋକମାନଙ୍କର ଭୂତ ଭବିଷ୍ୟତ ଆଗତ ଏଇସବୁ କହିବା ପାଇଁ ବାପା। ମୋର ଗୋଟେ ଦସ୍ତୁର କଣ କହିଲୁ ବାପା, ମୁଁ 3 ପୁରୁଷରୁ କହି ଆସିବି। ହଁ କହୁନାହାନ୍ତି। ଯୋଉଟା ଜଣଙ୍କର ଭବିଷ୍ୟତ କହିବି ମୁଁ 3 ପୁରୁଷରୁ କହି ଆସିବି। ଇଏ କଣ୍ଡିସନଟା ମୋ ସାଙ୍ଗରେ କଣ କରିବୁ? କଣ୍ଡିସନଟା ମୋ ସାଙ୍ଗରେ ମୁଁ ଜମା ମନ ଦୁଃଖ କରିବି ନା। ବାପା ଦେଖ କଣ୍ଡିସନ କରୁଛୁ ସେତେବେଳେ ମତେ ଦୋଷ ଦେ। ଧନ ତୋର ଆଉ ଭବିଷ୍ୟତ ଅଛି, ବହୁତ ଅଛି। ବାପା ତ ତଳି ଧଇଲୁଣି, ଆଉ ଭବିଷ୍ୟତ ଅଛି। ନାଇଁ ତମେ ଆପଣ ଜାଣିନାହାନ୍ତି ମୋର ବହୁତ ଆଶା ଅଛି। ଆଉ ହେଲା ତୋର ଯଦି ଆଶା ଅଛି କହୁଛୁ, ଡିଟେଲ୍ସ ଯାହା ବାହାରିବ ସେତେବେଳେ ମୋ ଉପରେ ମନ ଉଣା କରିବୁନି। ଦକ୍ଷିଣ ମୁଖା ହେଇଯା, ଦକ୍ଷିଣ ମୁଖା ହେଇଯା, ଇଷ୍ଟଙ୍କ ସ୍ମରଣ କର। କୁହନ୍ତୁ ଦେଖା ହସ୍ତ 3 ପୁରୁଷରୁ ବୋଇଲେ ଆମେ ଆସିବା କୋଉଠୁ? ଅଣଗୋଷା ପାଖକୁ ଆସିବା। ଅଣଗୋଷାପ ହେଲେ ଭୁଆଁ ଭୂଇଁଆ, ମହାଗେଣ୍ଡୁଆ ଭାରି ଆଇଁଷା। ଅଣଗୋଷାପ କଲେ ଆଇଲେ କିଏ? ଗୋସାପ ହେଲେ ବିଛୁଆତି ଭୂଇଁଆ। ମହାବିଛୁଆତି ଲାଗିଲେ କୁଣ୍ଡେଇବ, ନ ଲାଗିଲେ ବି କୁଣ୍ଡେଇବ। ଭଲ ଲାଗୁନି ନା ଗୋଟେ କାମ କରିବା, ତୁ କାହିଁକି ଅଗଲ ବଗଲ ହବୁ, ମୁଁ କାହିଁକି ଟେନସନରେ ପଡ଼ିବି? ଗୋଟେ କାମ କରିବା, ତୋ ବୋଉଟାକୁ ଖୋଜିଦେବା। ତୋ ବୋଉ ଯୋଉ ସାଇଡରେ ଥିବ, ତୋ ବାପା ସେଇ ସାଇଡରେ ଥିବନି। ବୋଉ କାହିଁରେ ଇରେ ଭୁଜ। ଆଜ୍ଞା ହେଇବା ତ ବୋଉ ଦେଖା ହେଲାଣି। ତୋ ବୋଉ ଫୁଲ ନା? ଫୁଲ ମାତି ଭାରି ଫୁଲେଇଟିଏ। ଫୁଲ ମତେ ଚିହ୍ନି ପାରୁଛୁ ନା? ଭୁଜ ଆଜ୍ଞା ତୋ ବୋଉର କଣ ସ୍ୱାସ୍ଥ୍ୟ ହେଇଯାଇଛି ନା କଣ? ମୃତ୍ୟୁ ପରେ ତାର ସ୍ୱାସ୍ଥ୍ୟ ହେଇଯାଇଛି। ଆଉ ମୁଁ ଧେଡ଼ ପକେଇ ତୋ ବାହାଘର ମୁଁ କରିଥିଲି, ମନେ ପଡୁଛି ନା? ବେଦି ଉପରେ ମତେ ଚିମୁଟି ପକେଇଥିଲି ଅଜାଗାକୁ, ମନେ ପଡୁନି? ଭାରି ବାଳୁଙ୍ଗି ଥିଲା। ଆଜ୍ଞା ଭୁଜ ତୋ ବୋଉ ଚାରିପଟେ ଏତେ ଲୋକ କଣ ବେ? କଣ କହୁଛନ୍ତି ଆପଣ? ତା ଭିତରେ ମୋ ବାପା କିଏ ଦେଖୁନାହାନ୍ତି? ମୁଁ କେମିତି ଠଉରେବି ୟା ଭିତରେ ତୋ ବାପା କିଏ? କଣ ହାଟ ନାଗିଛି? ଏଥିରେ ସ୍ପଷ୍ଟ ପ୍ରମାଣିତ ହେଲା ତୋ ବାପା ହଉଛନ୍ତି ଗ୍ରାମବାସୀ ବୃନ୍ଦ। କଣ କହୁଛନ୍ତି? ମୋ ବାପା ଗ୍ରାମବାସୀ ବୃନ୍ଦ? ବାପା ମୋର କର୍ତ୍ତବ୍ୟ କଣ? ତୋ ଡିସପ୍ଲେ ଯୋଉଟା ଶୋ କରୁଛି ବାପା ସେଇଟାକୁ ମୁଁ ଆପଣ ମତେ ଖାଲି ପଦେ କଥା କୁହନ୍ତୁ। 10 ବର୍ଷ ହେଲା ଯାହାକୁ ପ୍ରତୀକ୍ଷା କରିକି ମୁଁ ଧଳା ବେଳକୁ କଳା କରୁଛି, ତାକୁ ମୁଁ ଭୋଗ କରିପାରିବି କି ନାହିଁ? ଜନାର୍ଦ୍ଦନ ହେ ମତେ ପାସ୍ କରେଇ ଦିଅ। 10 ବର୍ଷ ହେଲା ଧଳା ବେଳକୁ କଳା କରୁଛୁ, ତୋର ବାଳ କାହିଁ ରେ? ତତେ ସେ ମଳେ ଗଲାଣି, ଯେମିତି ଧାନ ପାଣି ଖାଇଯାଇ ଚତୁର୍ମାସିଆ ବନ୍ୟାରେ ସେରକମ ଗଲାଣି। ହଉ ଯଦି କହୁଛୁ ଟିକେ ଦେଖେ। ଶନି ରାହୁ କେତୁ ଶୈବ ବୁଧ ଶୁକ୍ର ଶନି ସୂର୍ଯ୍ୟାୟ। ତୋର କିଏ କିଏ ଖରାପ ରହୁଛନ୍ତି? 3ଟା ଗ୍ରହ ହେଲେ ୟୁରେନ୍ସ, ନେପଚୁନ୍, ପ୍ଲୁଟୋ। ନା ମିଳିବନି। ତୋର ଗୋଟାଏ ଘର ଭିତରେ 3ଟା ଗ୍ରହ ରହୁଛନ୍ତି। ଆଉ ତୋର ଐରିଷଣାଷ୍ଟକ ଯୋଗ ରହୁଛି। କୋଉ ଗ୍ରହ? ସିଏ କି ଗ୍ରହ? ଇରେ ବାପା ତୁ ଏ ଗ୍ରହ ଖବର ପାଇନ
ସମସ୍ତେ କହିଛେ ବୁଧ ବୃହସ୍ପତି ଶୁକ୍ର ଏସବୁ କଥା କହୁଛୁ ଏ ଦୁନିଆର କୌଣସି ଜ୍ୟୋତିଷ କହିନଥିବେ ୟୁରେନ୍ସ ଖରାପ ନେପଚୁନ ଖରାପ ପ୍ଲୁଟୋ ଖରାପ ବାପା କେବଳ ଏ ଧେଡ଼ ଗୋଷେଇ କହିବ ୟୁରେନ୍ସ ନେପଚୁନ ପ୍ଲୁଟୋଙ୍କ ବିଷୟରେ ମୁଁ କହିବି କିନ୍ତୁ ୟୁରେନ୍ସ ବସେ ଆପଣ ତାକୁ ପୂଜା ପାଠ ଜାଣନ୍ତି କରୁନାହାନ୍ତି କରୁନାହାନ୍ତି ବାପା କରିବେ ଯେ ଟିକେ ବ୍ୟୟବହୁଳ ହବ ହଉ ରାଜି ତ ହଁ ରହ ତଥାପି ଟିକେ ରହୁଛି କଣ ରହୁଛି ତୋର କାଳ ଚକ୍ର ଯୋଉ କାଳ ସର୍ପ ଯୋଗଟା ରହୁଛି ମାନେ ତତେ ଆଉ ପରିଶ୍ରମ କରିବାକୁ ପଡିବନି ସିଏ ତାର ସିଆଡୁ ଟାଙ୍କି ଫୁଲ କରିକି ଆସିବ ଖୁସି ବୋଲ ହବନି। ପାଇବୁ ଯେ ହଁ। କିନ୍ତୁ ଗାଈ ବାଛୁରୀ ସହ ପାଇବୁ ଆପଣଙ୍କ କଥା ମତେ ଟିକେ ଟିକେ ସତ ସତ ଲାଗୁଛି ଏ ବାପା ମୁଁ ସତ କୁହେ ଆଉ। ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି ହଁ, ହଁ। ସେ ଭାନୁ ପେଟ ଟିକେ ଟିକେ ଉଚ୍ଚା ଉଚ୍ଚା ଏ ଦେଖାଉଛି ବାପା ଏଇ ନଗଦ ଗର୍ଭଣା ସଂକ୍ରାନ୍ତି ଗଲା ନାଇଁ କି ବାପା ତୁ ଖାଲି ଖଡା ମାରିଥିବୁ ହରିବୋଲ ପକେଇଥିବୁ ରୋଷେଇ ହଲୋ। ମୋର ଆଉ ପୂଜା ପାଠ ଦରକାର ନାହିଁ କାହିଁକି? ଆପଣ ପଳାନ୍ତୁ ହଁ। ମୁଁ ସେ ଭାନୁ କଥା ନିଜେ ବୁଝିଦେବି ବୁଝା ରମଜାନ। ଶୁଣ ଶୁଣ ଗୋଟେ କାମ କର ସେମିତି ବିରକ୍ତ ହନା ତାର ଗୋଟେ ଭାରି ଅରୁଚି ହଉଥିବ ତାକୁ ତ ବାଡିରେ ଲେମ୍ବୁ ଗଛ ଥିବ ତାକୁ ଟିକେ ଆଚାର କରିକି ଦେ ସେ ଖାଉ ଆପଣ ଖାଲି ଦେଖନ୍ତୁ ମୁଁ କଣ କରୁଛି ଶୁଣ ରାଜା ମୁଁ ଚଣ୍ଡା କାହିଁକି ମୁଁ ତିନି ବର୍ଷ ଧରି କହୁଛି ତାକୁ ପ୍ରଥମରେ କହିବି ନାହିଁ କହିଦେଲେ ଏଇଟା ମୁଁ ଆଇଲା ନା କଲେ ହେ ତୁ ଏଡେ ଚତୁରୀ ମାଇ ତାଇଆର ଗେଟିସ ବୋଇଲେ ଯେମିତି ଦେଖାଉ ସେମିତି ଦେଖାଉ ନା ନା ଓ ସେଇ ମିଛ ଫେରଲୁ ସତ କଲ ତୁ ତଳ ଟିକେ କାମୁଡି ପକେ ମୁଁ ଜଣେ ଗୁରୁଜନ ଠିଆ ହେଇତ ସେମିତି ଖାଉଛୁ ବୁଢୀ ଭାଇ ତୁ ମନେ ପକା ଧାନ କୋଉ ଦିନ ପାଲ ଦିଆ ହେଇଥିଲା ମନେ ପକା ହଁ ମନେ ପକା ପଡିବ ମନେ ପକା ଏଇ ମତେ ସତ କହ ମୁଁ ଯା ପଚାରୁଛି ତୋ ପେଟରେ କେତେ ମାସର ପିଲା ପୁଣି ମିଛ କହୁଛୁ ଏରା ପିଲା କାଇଁ ତୋ ପେଟରେ କେତେ ମାସର ପିଲା ସତ କହ ଏରା ପିଲା କାହିଁ କହୁଛୁ ହେଟା ଗେଟିସ ପକେଇଲା ଭଳିଆ ଦେଖାଉଛି କାଇଁ ତ ବସ ହେଲାଣି ମାନେ ସା ମୋର ଯେତିକି ଗୋଟେ ଅପଡେଟ୍ ଅଛି ତୁ ସେତିକି ଅପଡେଟ୍ ନାଉ କଣ ଆଜିକା ଡେଟ୍ ସାଙ୍ଗରେ ତୁ ଗୋଟେ ସେ ନାହୁ ରେ କଣ କହୁଛୁ ସେ କାହିଁକି କଥାଟାକୁ ଲୁଚେଇକି ରଖିଥିଲା ମତେ ପଚାର କହି ବୁଲା ତ ତୁ ଗାଡି ଦେଇ ଯିବି ତା ମାନେ ନଗଦ ତଳି ପଡିଛି ଆଉ ସେ ଘଟଣାଟା ହଉଛି ସେ ଲୁଚେଇକି ରଖିଥିଲା ଆଜିକାଲି ଛୁଆ ଗୋଟେ ଦଉନାହାନ୍ତି ସରପ୍ରାଇଜ ନୁହେଁ କି ସେ ଗୋଟେ ସରପ୍ରାଇଜ ହିସାବରେ ରଖିଥିଲା ସେ ପିଲାଟି ହେଇଥିଲା ପରେ ତତେ ଆଣି କୋଳରେ ଦେଇଥାନ୍ତା ତୁ ଥେଇ ଥେଇକି ନାଚିଥାନ୍ତୁ କଥାଟା ମତେ ଆଜି ପର୍ଯ୍ୟନ୍ତ ଲୁଚେଇଥିଲୁ କାହିଁକି ଲ ଗୋସେଇ କହିଲେ ବୋଲି ସିନା ମୁଁ ଜାଣିଲି ତା ନହେଲେ ତୁ ପିଲା ଜନ୍ମ କଲା ପର୍ଯ୍ୟନ୍ତ ମତେ କଥା କହିନଥାନ୍ତୁ ତୋଟି କଳା କରିଦେବି ସତ କହ ସେ ପିଲାର ବାପା କିଏ ମନେ ପକା ସେ ପିଲାର ବାପା କିଏ କହ ମନେ ପକା ମନେ ପକା ଜଲ୍ଦି କହ ଶୁଣୁଛୁ ସତ୍ୟାରାଶି ଯାହା ମୁହଁରୁ ଅନବରତ ହରିନାମ ଭାବୁଛି 80 ବର୍ଷର ବୁଢା ସେ ବସିଲେ ଉଠି ପାରୁନାହାନ୍ତି ସିଏ ଏଇ କାମ କରୁଛନ୍ତି ତୁ ତାଙ୍କ ନାଁରେ ବଦନାମ ଦଉଛୁ ମୁଁ ବିଶ୍ୱାସ କରିବି ତୋ କଥା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ରାଧେ କଣ ହେଲା ଆପଣ ମାଛ ଲାଗିଲା ବେଳେ କାହିଁ କହୁଛୁ କଣ କରିଦେଲେ କଣ କରିଥିଲେ ତୁ କଥାବାର୍ତ୍ତା ଭିତରେ କଣ କହିଦେଲେ କଣ କହିଥିଲେ ତୁମ କମ୍ପାନୀ ବଦନାମ କରିଦେବୁ ଆଉ କଣ କହୁଛୁ ତୁ ଆପଣଙ୍କର 80 ବର୍ଷ ହେଇନି କି ତୁ ଯୋଉଟା କହିଲୁ ତୋ କଥାକୁ ମୁଁ ସମର୍ଥନ କରୁଛି ଏ 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି ହଁ। ଏହା ସତ୍ୟ କଣ ଗୋଟେ କହିଦେଲୁ 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି ମିଛ କହିଲି କି ବସି ମିଛ তোর জানিবা দরকার ইয়ে হচ্ছে কিলস্কর ইঞ্জিন পুরোনা কোম্পানি দীর্ঘদিনের কোম্পানি ইংরেজ অমলের কোম্পানি মানে বাপা ইয়ে 1 ঘন্টারে 3 একর পানি মড়েব আখু কিয়ারি 80 বর্ষর বড় বসিলে উঠিব না বললেন ଏହା ସତ୍ୟ କିନ୍ତୁ ଉଠିଲେ ଆଉ ଆସୁନାହାନ୍ତି ରେ ବାପା ସେଇଥିପାଇଁ ଆମରି ମାନଙ୍କ ଭଳି ବୁଢା ମାନଙ୍କ ପାଇଁ କବି ଲେଖିଛନ୍ତି କଣ ଲେଖିଛୁ ଇଏ ବୁଢା ମାନେ ହେଲେ ଗାତୁଆ ଗୋଖର ଜାକି ଜୁକି ଶୋଇଥିବେ ସବାଜନେ ଜାକି ଜୁକି ଶୋଇଥିବେ ଜାପାନି ତେଲରୁ ଟୋପାଏ ପଡ଼ିଲେ ଫକିଣି ଉଠି ଯିବେ ବୁଝା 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 ତା ଟାଙ୍କି ଉପରେ ପ୍ରେସର ହବ ନାଇଁ ସେ ଗର୍ଭଣୀ ଅଛି ନାଇଁ ବୁଝା ବୁଝେନ୍ଦ୍ର ସାଗର बिल्कुल चुप रहो ଘରେ କଥା କଥା ବୟସ୍କ ବ୍ୟକ୍ତି ଠିଆ ହେଇଯିବେ ଆପଣ କାଇଁ ଲଢ଼ି ସାମ୍ନାରେ ଭାତ बिल्कुल घर छाड़ी के पळा तोर कथा तब कथा कयो के सापड़ ए सुनुछु के सापड़ हम घर कथा कथा कहू आपण घर मत नाली आखि देखलेनी मु तक मो स्त्री के मुंह मारी रोया रघुआ रोया के सापड़ आपण के सापड़ घर कथा कहबे ఇందాలుడి అమ్మాయి అందాలోరి అమ్మ దేయ్యా ఏమా ఏ దేరు నై వాత పరికి నై అల్లా ऐसे करे कुछ छूना पळे हम पाकु को అసి చుआटा छाड़ मो स्त्री सा ఫోల చాడి నై కోసి చుआटा तो ताकू एमिति अवस्था करूछु सला चोर सला होय रे खेळा तू